ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସନ୍ତୋଷ। ଦର୍ଶକ ବନ୍ଧୁ, ଆଜିର ବିଷୟ ତୁଳସୀ ପତ୍ର ସେବନ କଲେ କ'ଣ ଲାଭ ହୁଏ? ଦର୍ଶକ ବନ୍ଧୁ, ଆମ ହିନ୍ଦୁ ସଂସ୍କୃତି ଓ ପରମ୍ପରା ଅନୁସାରେ ତୁଳସୀ ଗଛକୁ ଏକ ଧର୍ମୀୟ ବୃକ୍ଷ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଆମେ ତୁଳସୀ ଗଛକୁ ପୂଜା କରିଥାଉ। ତୁଳସୀ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି ବୋଲି ଆମେମାନେ ବିଶ୍ୱାସ କରୁ। ତେବେ ଆଜି ଆମେମାନେ ଜାଣିବା ତୁଳସୀ ଗଛର ପତ୍ରର ଉପକାରିତା କ'ଣ। ଆପଣମାନେ ଜାଣିଥିବେ, ତୁଳସୀକୁ ଘର ବୈଦ ବୋଲି କୁହାଯାଇଥାଏ। ବୈଜ୍ଞାନିକମାନେ ଏକ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ତୁଳସୀ ଗଛରୁ ମିଳୁଥିବା ଅମ୍ଳଜାନ ଅନ୍ୟ ଗଛମାନଙ୍କ ଠାରୁ 3 ଗୁଣା ଅଧିକ ମିଳିଥାଏ। ତେଣୁ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ବଳ, ତେଜ ଏବଂ ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ଏହି ପତ୍ରରେ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗକୁ ବିରୋଧ କରିବା ପାଇଁ ପୋଷକ ତତ୍ତ୍ୱ ରହିଅଛି। ତେଣୁ ପ୍ରତ୍ୟହ ସକାଳୁ ସ୍ନାନ ପରେ ଖାଲି ପେଟରେ 5ରୁ 7ଟି ତୁଳସୀ ପତ୍ର ଖାଇ ଅଳ୍ପ ପାଣି ପିଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରିବା। ଦର୍ଶକ ବନ୍ଧୁ, ତୁଳସୀ ଗଛର ପତ୍ର ସେବନ କଲେ କି କି ଲାଭ ହୁଏ, ଆପଣମାନେ ଜାଣିପାରିଲେ। ଆଉ ଏକ ନୂତନ ଶିକ୍ଷା, ନୂତନ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।